ଶିରିଡ଼ି ସାଇଙ୍କୁ ଆପଣ କିଭଳି ଭାବରେ ଦେଖନ୍ତି? ଜଣେ ଭଗବାନ, ଆଧ୍ୟାତ୍ମିକ ଗୁରୁ, ଭଗବାନ, ପ୍ରକୃତି, ଶକ୍ତି, ପୀର, ଅଲିଆ, ସଦ୍ଗୁରୁ, ଏସବୁ ଗୁଡ଼ାକ ଯେଉଁଟା ଏଗୁଡ଼ା ହେଉଛି ଆମେ ଯେତିକି ବୁଝୁଛୁ, ଗୋଟେ କିଛି ଦିବ୍ୟ ଶକ୍ତି ଯେଉଁକି ଜନହିତ କରିପାରେ, ଠିକ୍ ମାର୍ଗରେ ଦେଇପାରେ। ବହୁତ ସମୟରେ ଆସେ, ଖବର ଆସେ ଯେ ପ୍ରତ୍ୟକ୍ଷ ଭାବରେ ଶିରିଡ଼ି ସାଇଙ୍କର ଦର୍ଶନ ପାଇଛନ୍ତି କିଛି ଲୋକ, ଏବଂ ତାଙ୍କର ବିପଦ ସମୟରେ ଶିରିଡ଼ି ସାଇ ପ୍ରତ୍ୟକ୍ଷ ଭାବରେ ଆସି ଛିଡ଼ା ହୋଇଛନ୍ତି। ଆପଣଙ୍କ ଜୀବନରେ ସେମିତି ଅନୁଭୂତି ବହୁତ ଲୋକ ଅନୁଭବ ହେଉଛି ମଧ୍ୟ, ସେମାନେ କହିଛନ୍ତି ଯେ ଆପଣଙ୍କ ଜୀବନରେ ମୁଁ ଯଦି ମୋ ଜୀବନରେ କିଛି ଅନୁଭବ ନଥିବ ମୁଁ କାହିଁକି ଆକର୍ଷିତ ହେବି? କିନ୍ତୁ କେତେ ଗୁଡ଼ାକ ଜିନିଷ କୁହାଯାଏ ଅନୁଭବ କରିବା, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନ, ସେଇଟା ଯେଉଁ ଆପଣ ଯେଉଁ କଥାଟା କହୁଛନ୍ତି, ଆଜ୍ଞା, ଦର୍ଶନ ମାନେ କ'ଣ? ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30।